ଏହି ଅବସରରେ ଉପସ୍ଥିତ ସମସ୍ତ ମ୍ୟାଡ଼ାମ୍ ମାନଙ୍କୁ ଏବଂ ମୋ ସମ୍ମୁଖରେ ଥିବା ଝିଅମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରିୟସୀ। ମା ମାତୃଭୂମି ହେଉଛି ସବୁଠାରୁ ବଡ଼, ଯାହାର କି ତୁଳନା ନାହିଁ, ଯାହାକୁ କେବେ କାହା ସହିତ ତୁଳନା କରାଯାଇପାରିବ ନାହିଁ। ମାଆର ମୂଲ୍ୟ, ମମତା, ମାଆର ସ୍ନେହ, ମାଆର କର୍ତ୍ତବ୍ୟ, ତାକୁ କେବେ ବି କାହା ସହିତ ତୁଳନା କରାଯାଇପାରେ ନାହିଁ। ଦୁନିଆରେ ଏପରି କେହି ବି ସୃଷ୍ଟି ହୋଇନାହିଁ ଯିଏକି ମାଆର ମୂଲ୍ୟ, ତା'ର କର୍ତ୍ତବ୍ୟର ମୂଲ୍ୟ ଦେଇପାରିଛି। ଯେ ଯେତେ ବଡ଼ ହେଉନା କାହିଁକି, ସବୁବେଳେ ମାଆ ପାଖରେ ହିଁ ସେ ଚିର ଋଣୀ ରହିଥାଏ। କାହିଁକି ନା ଏ ଦୁନିଆକୁ ମାଆ ହିଁ ଆଣେ, ମାଆ ହିଁ ସୃଷ୍ଟିକର୍ତ୍ତା ଏବଂ ମାଆ ହିଁ ପାଳନକର୍ତ୍ତା। ଏବଂ ଯେତେବେଳେ ବି ଯାହାର ଯେଉଁ ଅସୁବିଧା ହୁଏ, ଆମେ ସାଧାରଣତଃ ଟିକେ ଝୁଣ୍ଟି ପଡ଼ିଲେ ବି ଆମ ପାଟିରୁ ସବୁବେଳେ ମାଆ ଶବ୍ଦ ହିଁ ବାହାରିଥାଏ। ତେଣୁ ମାଆ ହେଉଛି ସବୁଠାରୁ ବଡ଼, ଏ କଥା ଆମେ ସମସ୍ତେ ଜାଣିଛନ୍ତି। ତ ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି ଝିଅମାନେ। ମହିଳା ହେଉଛି ଏପରି ଗୋଟେ ଜିନିଷ, ପୁରୁଷ ଏବଂ ମହିଳା ଦୁଇଟି ହେଉଛନ୍ତି ସମାଜର ଦୁଇଟି ଅଙ୍ଗ। କିନ୍ତୁ ପୁରୁଷ ଠାରୁ ମହିଳାର କର୍ତ୍ତବ୍ୟ ଏବଂ ମହିଳାର ଦୁନିଆରେ ଯେଉଁ ମହିଳାକୁ ଯେଉଁ ସମ୍ମାନ ଦିଆଯାଇଛି, ତାହା ହେଉଛି ବହୁତ ସର୍ବଶ୍ରେଷ୍ଠ। କୁହାଯାଏ ଯେଉଁ ଦେଶ ଯେତେ ଅଗ୍ରଗତି କଲେ ମଧ୍ୟ ଯଦି ଗୋଟେ ମହିଳା କ୍ଷେତ୍ରରେ, ଗୋଟେ ନାରୀ କ୍ଷେତ୍ରରେ ସେତିକି ସେ ଅଗ୍ରଗତି କରିନଥାଏ, ସେ ଦେଶ ସବୁବେଳେ ପଛୁଆ ରହିଥାଏ। ଯେଉଁ ରାଷ୍ଟ୍ର ଯେତେ ଧନୀଶାଳୀ ହେଉ ମଧ୍ୟ ସେ ଯଦି ଗୋଟେ ନାରୀକୁ ଉଚିତ ସମ୍ମାନ ନ ଦେଇପାରେ, ଗୋଟେ ମାଆକୁ ସମ୍ମାନ ନ ଦେଇପାରେ, ତାହେଲେ ସେ ରାଷ୍ଟ୍ର ବିଲୁପ୍ତ ହୋଇଯାଏ। ସେଥିପାଇଁ ଆମେ ସମସ୍ତେ ମହିଳାଙ୍କୁ ଯଥେଷ୍ଟ ସମ୍ମାନ ଦେବା ଉଚିତ। ଏବଂ ଆମେ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଘର କୋଣରେ ଥାଉ ବା ବାହାରେ କୁଆଡ଼େ କାମ କରୁଥାଉ, ଯିଏ ଯେଉଁ କ୍ଷେତ୍ରରେ ବି ଥାଉ ନା କାହିଁକି, ଗୋଟେ ମହିଳା ଭାବରେ ତାକୁ ଯଥେଷ୍ଟ ସମ୍ମାନ ଦେବା ଉଚିତ। ସମସ୍ତେ କିଛି ନା କିଛି କର୍ତ୍ତବ୍ୟ କରୁଛନ୍ତି ଓ ସେଇ କର୍ତ୍ତବ୍ୟ ହେଉଛି ତା'ର ସର୍ବଶ୍ରେଷ୍ଠ ଗୁଣ। ଯେ ଯେମିତି କାମ କରିବ ସେ ସେମିତି ପୂଜା ପାଇବ କୁହାଯାଏ। କିନ୍ତୁ ଆମ କ୍ଷେତ୍ରରେ ଆମେ ସବୁବେଳେ ଅନ୍ୟକୁ ସମ୍ମାନ ଦେବା ଉଚିତ। ଆଉ ଆଜି ଏଠାରେ ତ ସମସ୍ତେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍ ମଧ୍ୟ ମୋତେ ଡାକିଥିଲେ ଆଜି ଆସିକି ଏଠାରେ ଉପସ୍ଥିତ ରହିବା ପାଇଁ। ତେଣୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଏବଂ ଧନ୍ୟବାଦ ଦେବି।